ମହାନ ଅର୍ଥନୀତିଜ୍ଞ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ର ଚାଣକ୍ୟ ନୀତିରେ ମନୁଷ୍ୟ ଜୀବନ ସହିତ ଜଡ଼ିତ ବିଭିନ୍ନ ସମସ୍ୟା ଓ ତାର ସମାଧାନ ବିଷୟରେ ଉଲ୍ଲେଖ କରିଛନ୍ତି। ଏଥିରେ ସେ ପାଞ୍ଚଟି ଭୁଲ କରିବା ଉଚିତ ନୁହେଁ ବୋଲି କହିଛନ୍ତି। ଯଦି କେହି ଲୋକ ନିଜ ବ୍ୟକ୍ତି ଧର୍ମ ସହିତ ଜଡ଼ିତ କାମ କରିବାରେ ଭୁଲ କରେ ଏବଂ ତାହା ଜାଣିବା ପରେ ମଧ୍ୟ ସୁଧାରେ ନାହିଁ, ତେବେ ତାଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିଥାଏ। ଧାର୍ମିକ କାମରେ ଭୁଲ କରିବା ଦ୍ୱାରା ବ୍ୟକ୍ତି ବର୍ବାଦ ହୋଇଯାଏ। ଧନୀ ହୁଅନ୍ତୁ କି ଗରିବ, ସମସ୍ତେ ଟଙ୍କାର ଉପଯୁକ୍ତ ବ୍ୟବହାର କରିବା ଉଚିତ। ନିଜ ରୋଜଗାରକୁ ଧ୍ୟାନରେ ରଖି ଟଙ୍କା ଖର୍ଚ୍ଚ କରିବା ଉଚିତ ବୋଲି ସେଠାରେ ଉଲ୍ଲେଖ ରହିଛି। ସେହିପରି ଅଧିକ ଖାଇବା ବି ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇଥାଏ। ଅତ୍ୟଧିକ ଭୋଜନ ଦରିଦ୍ରତାର କାରଣ ବୋଲି କୁହାଯାଏ। ଏନେଇ ଉକ୍ତ ବ୍ୟକ୍ତି କିଛି ସମୟ ପରେ ବର୍ବାଦ ହୋଇଯାଏ ବୋଲି ଚାଣକ୍ୟ କହିଛନ୍ତି। ଗୁରୁଙ୍କ ଆଦେଶକୁ ଅବମାନନା କରିଥିବା ବ୍ୟକ୍ତି ଜୀବନରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାଏ। ଏଥିନେଇ ବ୍ୟକ୍ତିଙ୍କୁ ଗୁରୁଙ୍କ ଆଦେଶ ପାଳନ କରିବା ଉଚିତ ବୋଲି ଚାଣକ୍ୟ କହିଛନ୍ତି। ଔଷଧକୁ ନେଇ ସର୍ବଦା ସଜାଗ ରହିବା ଉଚିତ। ଯଦି ରୋଗୀ ଔଷଧ ନେବାରେ ଅବହେଳା କରିଥାଏ, ତେବେ ତାର ଜୀବନ ବି ଯାଇପାରେ। ଏଥିନେଇ ଔଷଧକୁ ଠିକ୍ ଭାବେ ଓ ଠିକ୍ ସମୟରେ ବ୍ୟବହାର ନ କରିବା ଦ୍ୱାରା ଅସୁବିଧାରେ ପଡ଼ିବ ବୋଲି ଚାଣକ୍ୟ ଉଲ୍ଲେଖ କରିଛନ୍ତି। ତେବେ ଏହି ପାଞ୍ଚଟି ଜିନିଷ ପ୍ରତି ସର୍ବଦା ସତର୍କ ରହିବା ଜରୁରୀ ବୋଲି ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ ଦର୍ଶାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।